କହିନି ବୋଲି ଟଙ୍କା ପଇସାର ହିସାବ, ଦେଶ ଦୁନିଆର ଖବର, ବ୍ୟାଙ୍କରେ ନେଣ ଦେଣ, ଲେଖାଲେଖି, ପଢାପଢି କିଛି ବି କରିପାରୁନାହିଁ। ତମେ ମାନେ ପାଠ ପଢିଲେ ତମ ଜୀବନ ଜିଇଁବା ସହଜ, ସରଳ ତଥା ସୁନ୍ଦର ହୋଇପାରିବ। ଏପରିକି କାଲାମ ପରି ବୈଜ୍ଞାନିକ, ମଧୁବାବୁଙ୍କ ପରି ବାରିଷ୍ଟର ବି ହେବ। ସତରେ ଜେଜେ? ଆରେ ହଁ, ପାଠ ପଢା ସବୁ ବୃତ୍ତିର ମୂଳ ମନ୍ତ୍ର। ତେବେ ପିଲାମାନେ ପାଠ କିପରି ଆମକୁ ଶ୍ରେଷ୍ଠ ହେବାରେ ସହାୟକ, ଏ ସମ୍ପର୍କରେ ଆମ ବାୟାଗର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକ ସୁନ୍ଦର କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ତି। ତାକୁ ଦେଖିଲେ ତମେ ସହଜରେ ଏ ବିଷୟରେ ଜାଣିପାରିବ। ତେବେ ଆଉ ଡେରି କାହିଁକି?